ନମସ୍କାର। ଚାଲନ୍ତୁ ଆଜି ଶୁଣିବା ସ୍ନେହ ଓ ଭଲ ପାଇବାର ଆଉ ଏକ କାହାଣୀ, କୃଷ୍ଣଚୂଡ଼ା। ସୁବର୍ଣ୍ଣପୁର ନାମରେ ଗାଁଟିଏ। ଗାଁ ଶେଷରେ ପୋଖରୀଟିଏ, ଆଉ ସେଇ ପୋଖରୀ କୂଳରେ କୃଷ୍ଣଚୂଡ଼ା ଗଛଟିଏ। ବର୍ଷ ବର୍ଷ ଧରି ଗଛଟି ସେଇମିତି ପୋଖରୀ କୂଳରେ ଛିଡ଼ା ହୋଇଛି। ଗାଁରେ ଆହୁରି ବି କୃଷ୍ଣଚୂଡ଼ା ଗଛ ଅଛନ୍ତି, କିନ୍ତୁ ଏଇ ଗଛଟି ଟିକେ ନିଆରା। ସୁବର୍ଣ୍ଣପୁର ଗାଁର ପୁରୁଖା ଲୋକଙ୍କ କହିବା ମୁତାବକ, ରାଜାରାଜୁଡ଼ା ଅମଳରେ ଏଇ ଗଛ ମୂଳରେ ଦେବାଦେବୀ ରଖି ପୂଜା ଅର୍ଚ୍ଚନା କରୁଥିଲେ। କୁହାଯାଏ, ମହାମାରୀ ସମୟରେ ଗାଁକୁ ରକ୍ଷା କରିବାକୁ ଯାଇ ରାଜକୁମାରୀ ଦମୟନ୍ତୀ ଏଇ କୃଷ୍ଣଚୂଡ଼ା ମୂଳରେ ନିଜ ଜୀବନ ଉତ୍ସର୍ଗ କରି ଗାଁକୁ ରକ୍ଷା କରିଥିଲେ। ଲୋକମାନଙ୍କ କହିବା ଅନୁଯାୟୀ, ରାଜକୁମାରୀ ଆଜି ବି ସେଇ କୃଷ୍ଣଚୂଡ଼ା ଗଛରେ ଅଛନ୍ତି, ଆଉ ତାଙ୍କରି କୃପାରୁ ଗାଁକୁ କୌଣସି ବିପଦ ଆସେନା। ସମୟକ୍ରମେ ଗାଁ ଲୋକେ କୃଷ୍ଣଚୂଡ଼ା ଓ ରାଜକୁମାରୀ ଦମୟନ୍ତୀଙ୍କ ଇତିହାସକୁ ଭୁଲିବାକୁ ଲାଗିଥିଲେ। କିନ୍ତୁ ସେଇ ଗାଁରେ ସୁଦାମା ନାମରେ ଗୋଟିଏ ପିଲାଟିଏ ରହୁଥିଲା। ବୟସ ତାର 20 କି 22, କିନ୍ତୁ କମ୍ ବୟସରେ ଭାରି ସାହସୀ ସୁଦାମା। ପୁରା ଗାଁରେ ସିଏ ହିଁ ଗୋଟିଏ ପିଲା, ଯିଏ ସେଇ କୃଷ୍ଣଚୂଡ଼ା ଗଛକୁ ଭାରି ଭଲ ପାଉଥିଲା ଆଉ ତାର ଦେଖାଶୁଣା ବି କରୁଥିଲା। ବର୍ଷା ଦିନ କଥା, ଯେଉଁଠି ଗାଁରେ ସବୁ ଗଛ ଏକଦମ ସବୁଜିମା ହୋଇ ଉଠିଥାନ୍ତି, କେବଳ ସେଇ କୃଷ୍ଣଚୂଡ଼ା ଗଛଟି ଶୁଖି ଯାଇଥାଏ। ଏଇ କଥା ଦେଖି ସୁଦାମା ଭାରି ଦୁଃଖୀ ହେଲା। ଗଛଟି ପାଖରେ ବସି ଭଗବାନଙ୍କୁ ସବୁଦିନ ଗୁହାରି ଜଣାଏ। ଦିନକର କଥା, ସୁଦାମା ଦେଖିଲା ଗଛ ଡାଳରେ ଗୋଟିଏ ଚାତକ ପକ୍ଷୀଟିଏ ବସିଛି ଆଉ ଗୁଣୁ ଗୁଣୁ ହେଇ କ'ଣ ଗୁଡ଼ାଏ କହିଯାଉଛି। ସୁଦାମା କାନ ଡେରି ଚାତକର କଥା ଶୁଣିଲା। ସେ ଚାତକ କହୁଥାଏ, ପୋଖରୀ ଭିତରେ ପାଣି, ଶୁଣୁ ଚାତକ ବାଣୀ, ପାଣିରେ ଅଛି ଜୀବନ, କଥାଟି ଅତି ଗହନ। ଏଇ କଥା ଶୁଣି ସୁଦାମା ପୋଖରୀ ଭିତରକୁ ଯିବାକୁ ନିଷ୍ପତ୍ତି କଲା। ହେଲେ ଏତେ ବଡ଼ ପୋଖରୀ, ଆଉ ପୋଖରୀ ଭିତରେ ଗଛକୁ ଭଲ କରିବାର ରାସ୍ତା ଖୋଜିବ ବା କେମିତି? ଏଇମିତି ଘଡ଼ିଏ ପୋଖରୀ କୂଳରେ ବସି ରହି ଉପାୟ ଭାବିଲା। କିଛି ସମୟ ପରେ ଗୋଟିଏ ରାଜହଂସଟିଏ ପୋଖରୀ କୂଳକୁ ଆସି ସୁଦାମା ଉଦ୍ଦେଶ୍ୟରେ କହିଲା, ପୋଖରୀ ଭିତରେ କଇଁ, ଜୀବନ ନାଟିକା ସେହି, ନାଗ ପିଉଛି ଅମୃତ, କୃଷ୍ଣଚୂଡ଼ାର ହୋଇବ ଅନ୍ତ। ଏବେ ସୁଦାମା ହଂସ କଥା ଶୁଣି ତାକୁ ତାର ଉପାୟ ପଚାରିଲା ବେଳକୁ ସିଏ ସେଠାରୁ ଚାଲିଗଲା। ଏବେ ସୁଦାମା ଟିକେ ଦୁଃଖୀ ହେଲା, କିନ୍ତୁ ଗଛ ପ୍ରତି ତାର ମମତା ତା ମନରେ ସାହସ ଭରିଦେଲା, ଆଉ ପୋଖରୀ ଭିତରକୁ ଛୁରୀଟିଏ ଧରି ସୁଦାମା ଡେଇଁ ପଡ଼ିଲା। ପାଣି ଭିତରେ କିଛି ବାଟ ଗଲା ପରେ ସୁଦାମା ଦେଖିଲା ଅନେକ ଗୁଡ଼ିଏ ଧଳା କଇଁଫୁଲ। ହେଲେ ଏ କ'ଣ, ଏତେ ଗୁଡ଼ିଏ ଧଳା କଇଁଫୁଲ ଭିତରେ କେବଳ ଗୋଟିଏ ମାତ୍ର ନୀଳ କଇଁଫୁଲ? କଥାଟା ତା ମନରେ ସନ୍ଦେହ ସୃଷ୍ଟି କଲା। ଏବେ ସୁଦାମା ସେ ନୀଳ କଇଁ ପାଖକୁ ଯାଇ ତାକୁ ଟିକେ ନିରୀଖି ଦେଖିଲା। ତାପରେ କଇଁଫୁଲର ମୂଳ ଖୋଜିବାକୁ ଯାଇ ପାଣି ଭିତରକୁ ବୁଡ଼ି ଦେଖିଲା, ଆଉ ଭଲ କରି ଦେଖିବାରୁ ଜାଣିବାକୁ ପାଇଲା ନାଗ ସାପଟିଏ କଇଁଫୁଲ ପାଖରେ ଶୋଇଛି, ଆଉ ମାଟି ତଳେ ଲମ୍ବି ଆସିଥିବା ଗୋଟିଏ ଗଛର ଚେରରୁ କ'ଣ ଗୁଡ଼ାଏ ଶୋଷି ଯାଉଛି, ଆଉ ତାରି କାରଣରୁ ଗଛଟିରେ ବିଷ ଭରି ଯାଉଛି। ଇଆରି ପରେ ସୁଦାମା ହଂସ ଆଉ ଚାତକର ସବୁ କଥା ବୁଝିଗଲା। ଏବେ ସିଏ ଆଉ କାଳ ବିଳମ୍ବ ନ କରି ଛୁରୀଟି ବାହାର କରି ସାପର ମୁଣ୍ଡକୁ ଗଣ୍ଡିରୁ ଅଲଗା କଲା। ନାଗସାପର ମୃତ୍ୟୁ ପରେ ତା ମୁଣ୍ଡରୁ ଗୋଟିଏ ମଣିଟିଏ ବାହାରିଲା, ଆଉ ସେଇ ମଣିଟିକୁ ନେଇ ସୁଦାମା ପାଣି ଭିତରୁ ବାହାରି ଆସିଲା। ପାଣି ଭିତରୁ ବାହାରି ଆସି ଦେଖେ ତ କୃଷ୍ଣଚୂଡ଼ା ଗଛଟି ଧୀରେ ଧୀରେ ପୂର୍ବପରି ଜୀବନ ପାଇ ଉଠୁଛି। ଏବେ ସୁଦାମା ଭାରି ଖୁସି ହେଲା। ସୁଦାମା ଜାଣିଥିଲା ଯେ ନାଗମଣିକୁ ଯାହା ମାଗିଲେ ସେଇଆ ମିଳେ। ତେଣୁ ସାଙ୍ଗରେ ଆଣିଥିବା ମଣିଟିକୁ ନେଇ ସେଇ କୃଷ୍ଣଚୂଡ଼ା ଗଛର ଗୋଟିଏ କୋରଡ଼ରେ ଲୁଚାଇ ରଖିଦେଲା। ସୁଦାମା ମନରେ ଟିକିଏ ଲୋଭ ନଥିଲା, କିନ୍ତୁ ମଣିଟିକୁ ଗଛରେ ରଖିବା ପଛରେ ତାର ଗୋଟିଏ ଉଦ୍ଦେଶ୍ୟ ଥିଲା। କିଛିଦିନ ପରେ ଗାଁ ଲୋକେ ପରସ୍ପର ମଧ୍ୟରେ କୁହାକୁହି ହେଲେ, ପୋଖରୀ କୂଳରେ ଥିବା କୃଷ୍ଣଚୂଡ଼ା ଗଛକୁ ପୂଜା କରି ଯାହା ମନସ୍କାମନା କରିବୁ ସେଇ ଫଳ ପାଇବୁ। ଧୀରେ ଧୀରେ ତୁଣ୍ଡବାଇଦ ସହସ୍ରକୋଶ ପରି କଥାଟି ଗାଁଠାରୁ ଦୂରଦୂରାନ୍ତ ପର୍ଯ୍ୟନ୍ତ ବ୍ୟାପିଗଲା। ଆଉ ଲୋକମାନେ ପୂର୍ବପରି ଏହା ରାଜକୁମାରୀ ଦମୟନ୍ତୀଙ୍କ କରୁଣା ଭାବି ପୋଖରୀ କୂଳରେ ମନ୍ଦିରଟିଏ ତୋଳି କୃଷ୍ଣଚୂଡ଼ା ଗଛ ନିକଟରେ ପୂଜା ଅର୍ଚ୍ଚନା କରିବାକୁ ଲାଗିଲେ। ପୂର୍ବପରି କୃଷ୍ଣଚୂଡ଼ା ଗଛ ପ୍ରତି ଗାଁ ଲୋକଙ୍କର ଭଲ ପାଇବା ଦେଖି ସୁଦାମା ଭାରି ଖୁସି ହେଲା। ଆଉ ତା'ର ପ୍ରକୃତ ଉଦ୍ଦେଶ୍ୟ ପୂରଣ ହେବା ଜାଣି ଭଗବାନଙ୍କୁ ଅଶେଷ ଧନ୍ୟବାଦ ଜଣାଇଲା। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ କାହାଣୀଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ ଆଉ କମେଣ୍ଟ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ନୂଆ ନୂଆ କାହାଣୀ ନେଇ ଆପଣମାନଙ୍କ ସାମ୍ନାକୁ ପୁଣି ଆସିବୁ।